କ'ଣ କରିବା ଆଜି? ଆଜି ଟିକେ ନଡ଼ିଆ ବଟା ଦେଇକି ଚିଙ୍ଗୁଡ଼ିର ରେସିପି ବନେଇବା। ହଉ। ଚିଙ୍ଗୁଡ଼ିକି ଭଲ ଭାବରେ ଧୁଆଧୁଇ କରିକି ମୁଁ ଏଠି ଲୁଣ ହଳଦୀରେ ଗୋଳେଇ ଦେଲି। ଗୋଳେଇ ଦେଲା ପରେ କରେଇ ଦେଇକି କିଛି ତେଲ ନେଇଗଲି। ତାପରେ ଚୁଙ୍ଗୁଡ଼ି ପକେଇକି ତାକୁ ଭଲ ଭାବରେ ଭାଜିଦେଲି। ଚୁଙ୍ଗୁଡ଼ି ଭାଜି ହେଲା ଭିତରେ ତାପରେ ଆଳୁ କାଟି ଦେଇଥିଲି ମୁଁ। ତାପରେ ଆଳୁକୁ ବି ଭଲ ଭାବରେ ଫ୍ରାଏ କରିଦେଲି। ତ ଆଳୁ ଫ୍ରାଏ ହେବା ଭିତରେ ମୁଁ ସବୁ ମସଲା ମସଲି ରେଡ଼ି କରିଦେଲି। ଆଉ ତାପରେ ଗୋଟେ ନଡ଼ିଆକୁ ବାଡ଼େଇକି ଭଲ ଭାବରେ ତାକୁ କାଢ଼ିଦେଲି ଆଉ ତାକୁ ଗ୍ରାଇଣ୍ଡିଙ୍ଗ କରିକି ତାର ରସକୁ ବି ବାହାର କରିଦେଲି। ଏଠି ମୁଁ ଅଦା ରସୁଣ ପେଷ୍ଟ, ଟମାଟୋ ପ୍ୟୁରି, ପିଆଜ ପେଷ୍ଟ ସବୁ ପେଷ୍ଟ କରିକି ନେଇଯାଇଛି। ତାପରେ ଗୋଟେ କଢ଼ା ଗରମ କରିଦେଇକି ତେଜପତ୍ର ପକାଇଦେଲି। ଗୋଟା ମସଲା ହିସାବରେ ଗୋଟା ମସଲା ପକାଇଦେଲି। ତାପରେ ପିଆଜ ବଟା, ଅଦା ରସୁଣ ପେଷ୍ଟ, ଟମାଟୋ ବଟା ପକାଇଦେଲି। ପକାଇ ସାରିଲା ପରେ ତାକୁ ଭଲ ଭାବରେ କଷିଲି। ଯେପର୍ଯ୍ୟନ୍ତ ତେଲ ନ ଛାଡ଼ିଛି, ସେତେ ପର୍ଯ୍ୟନ୍ତ କଷି ଚାଲିଥିଲି। ତାପରେ ଯେମିତିକି ଜିରା ପାଉଡ଼ର, ଧନିଆ ପାଉଡ଼ର, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ, ସେମିତି ସବୁ ମସଲା ମସଲି ଆଡ଼୍ କରିଦେଲି। ଆଡ଼୍ କଲା ପରେ ଭଲ ଭାବରେ କଷି ଦେଇକି ତାପରେ ନଡ଼ିଆ ଯେଉଁ ବାଟିକି ରଖିଥିଲି, ତା ରସକୁ ଦେଇଦେଲି। ନଡ଼ିଆ ରସ ଦେଲା ପରେ ତାକୁ ଟିକେ ଅଳ୍ପ ସମୟ କଷି ଦେଇକି ତାକୁ ତାପରେ ପାଣି ଦେଇଦେଲି। ପାଣି ଦେଲା ପରେ ଏଠି ଆମର ପାଣି ଦେଖନ୍ତୁ ଫୁଟି ଆସିଲାଣି। ତରକାରୀ ଅଲମୋଷ୍ଟ ରେଡ଼ି ହେଇଗଲାଣି। ତ ଚାଲିଲୁ ଟେଷ୍ଟ କରିବା ପାଇଁକି। କ'ଣ କରୁଛ? ଭିଡ଼ିଓଟି କେମିତି ଲାଗିଛି, ନିହାତି ଭାବରେ କମେଣ୍ଟ ମାଧ୍ୟମରେ ହଉ। ଜଣାଇବେ। ଭଲ ନିଅ, ଏଥର ଲାଗିଥିଲେ ହେଇଗଲା ଲାଇକ୍, ସେୟାର, ତମର ସବସ୍କ୍ରାଇବ୍ ଚିଙ୍ଗୁଡ଼ି କରିବେ। ରେସିପି। ହେଇଗଲା ଚିଙ୍ଗୁଡ଼ି ମଲାଇକାରୀ। ଚାଖିକି କୁହ କେମିତି ଲାଗୁଛି। ଠିକ୍ ଅଛି। ଜବରଦସ୍ତ ହେଇଛି। Thank you.